ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଫାଷ୍ଟଫୁଡ୍ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଛି। ଆପଣମାନେ ଯେଉଁ ଫାଷ୍ଟଫୁଡ୍ ଖାଉଛନ୍ତି, ଫାଷ୍ଟଫୁଡ୍ ଖାଉନାହାନ୍ତି ତ ଗୋଟେ ଗୋଟେ ସ୍ଲୋ ପଏଜନ୍ ଖାଉଛନ୍ତି। ତାର ଜଳନ୍ତ ଉଦାହରଣ ଦେଖନ୍ତୁ। ଆମ ଭଣଜା ଫାଷ୍ଟଫୁଡ୍ ଖାଇକିରି କେମିତି ହେଇଛି, ତା ପିଠି ଦେଖନ୍ତୁ, କେମିତି ଫାଷ୍ଟଫୁଡ୍ ଖାଇକି ହେଇଛି। ଦେଖନ୍ତୁ, କେମିତି ଫାଷ୍ଟଫୁଡ ଖାଇକିରି ଦେଖନ୍ତୁ। Fast food ଖାଇକି। ପାଗଳ ଖ୍ରୀଷ୍ଟାନ, ଦେଖନ୍ତୁ କଣ ହେଇଛି। ଦେଖନ୍ତୁ। ଦେଖନ୍ତୁ ପୁରା। ଫାଷ୍ଟଫୁଡ୍ ଖାଇକି ପିଠି ପୁରା କେମିତି ହେଇଛି ଇଏ। ସବୁବେଳେ ଖାଇବ ଖାଲି ଫାଷ୍ଟଫୁଡ। ତାପରେ ଆପଣମାନେ ତ ହେଲା, ତାପରେ ଆପଣମାନେ ତ ଜାଣିଛନ୍ତି, ଫାଷ୍ଟଫୁଡ୍ ଖାଇକି ଏବେ ରିସେଣ୍ଟଲି ଗୋଟେ +2 ଛାତ୍ରୀ ଉତ୍ତରପ୍ରଦେଶର, ସିଏ ମରିଥିଲେ, ତାଙ୍କ ମୃତ୍ୟୁବରଣ ହୋଇଥିଲା। ମାନେ ଏମିତି ସେ ଫାଷ୍ଟଫୁଡ୍ ଏତେ ମାତ୍ରାରେ ସେ ଖାଇଥିଲେ ଯେ ତାଙ୍କ ଖାଦ୍ୟ ନଳୀ ଜାମ୍ ହେଲା, ଖାଦ୍ୟ ନଳୀ ଦେହରେ ଇନଫେକ୍ସନ ହେଲା, ତାପରେ ସେ ମୃତ୍ୟୁବରଣ କରିଥିଲେ। ମଇଦା ଜାତୀୟ ଖାଦ୍ୟ ସେ ଡାଇଜେସନ ହେବା ପାଇଁ ବହୁତ କଷ୍ଟ ହୋଇଥାଏ, ଖାସ କରି ଛୋଟ ପିଲାଙ୍କୁ। ଆପଣ କଟକ, ଭୁବନେଶ୍ୱରରେ ଦେଖନ୍ତୁ, ଯେଉଁ ଯେକୌଣସି ପିଲା ଅଛନ୍ତି, ଆଜିକାଲି ଫାଷ୍ଟଫୁଡ୍ ଖାଉଛନ୍ତି ଆଉ ବହୁତ ପିଲାଙ୍କର ଷ୍ଟୋନ୍ ହେଉଛି। ଖାଦ୍ୟ ହଜମ, ଡାଇଜେସନ ନ ହେବା ଦ୍ୱାରା ଖାଦ୍ୟ ଆମ ପେଟରେ ଷ୍ଟୋନ୍ ହେଉଛି ବହୁତ ପିଲାଙ୍କର। ଆଉ ତାହେଲେ ବିଭିନ୍ନ ପ୍ରକାର ବି ରୋଗ ବି ଆଗକୁ ବାହାରିବ, ବ୍ଲଡ ପ୍ରେସର ବାହାରିବ, ଡାଇବେଟିସ୍ ବାହାରିବ। କମ ବୟସରୁ ଏଭଳି ସବୁ ରୋଗ ବାହାରୁଛି। ଦୟାକରି ଆପଣମାନେ ଫାଷ୍ଟଫୁଡ୍ ଖାଆନ୍ତୁ ନାହିଁ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଭଲ ଖାଦ୍ୟ ଖାଆନ୍ତୁ ଘରେ ତିଆରି କରିକି। ଫାଷ୍ଟଫୁଡ୍ ଖାଇବା ଦ୍ୱାରା ବହୁତ ପ୍ରକାର ରୋଗ ହୋଇଥାଏ। ଜୟ ଜଗନ୍ନାଥ। କଥାର ଅଛି, ଆମ ପାଟିକି ଯେଉଁ ଖାଦ୍ୟ ଭଲ ଲାଗେ, ସେ ଆମ ଦେହ ପାଇଁ ବହୁତ ଖରାପ। ଯେମିତି ପାଟିକି ଆମ ଯିଏ ଖରାପ ଲାଗେ, ଯେମିତି କଲରା ପାଟିକି ଆମ ଖରାପ ଲାଗେ, କିନ୍ତୁ ସେ ଦେହ ପାଇଁ ବହୁତ ଭଲ। ତାର ଫାଷ୍ଟଫୁଡ୍ ଖାଦ୍ୟ ଖାଇବାର ଅଧିକା ବି ଖରାପ ହେଲା। ଫାଷ୍ଟଫୁଡ୍ ଆଜିକାଲି ଯେ କୌଣସି ବି ଫାଷ୍ଟଫୁଡ୍ କରୁଛନ୍ତି, ବିରିୟାନୀ ଖାଉଛନ୍ତି, ପାଟିକି ଆମ ଭଲ ଲାଗୁଛି, କିନ୍ତୁ ଦେହ ପାଇଁ ବହୁତ ଖରାପ। ଆଉ ସିଏ କେତେ ଦିନର ଖାଦ୍ୟ ବି ସିଏ ବି ବେଳ ପାଇଲେ ବି ବାସି ଖାଦ୍ୟ ବି ରଖୁଥିବେ ବି ଦୋକାନୀ। ଦୋକାନୀ କୌଣସି ଲୋକଙ୍କର ଦେହ ଦେଖନ୍ତିନି, ସେ ତାଙ୍କ ବେପାର ଦେଖନ୍ତି। ଆପଣମାନେ ଦୟାକରି ଫାଷ୍ଟଫୁଡ୍ ଖାଆନ୍ତୁ ନାହିଁ। ଫାଷ୍ଟଫୁଡ୍ ଖାଇବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଆପଣମାନେ ଏବେ ବି ଟାଇମ୍ ଅଛି, ନିଜ ପିଲାଙ୍କୁ ଏବଂ ଆପଣମାନେ ନିଜେ ବି ଫାଷ୍ଟଫୁଡ୍ ଖାଆନ୍ତୁ ନାହିଁ। ଆଉ ତାପରେ ଗୋଟେ କଥା, ମ୍ୟାଗି। ମ୍ୟାଗି ବି ମଇଦାରେ। ଯେତକ ମଇଦା ଜାତୀୟ ସବୁ ଫାଷ୍ଟଫୁଡ୍ ସବୁ, ଯେତକ ମଇଦା ଜାତୀୟ ଖାଦ୍ୟ, ଆପଣମାନେ ତାକୁ ଖାଆନ୍ତୁ ନାହିଁ, ଭୋଜନ କରନ୍ତୁ। ଜୟ ଜଗନ୍ନାଥ। ଅଟା ମ୍ୟାଗି।